शुरू। और एक ऐसे नौजवान की जो इस बात से अनजान है कि वो ब्रह्मास्त्र की किस्मत का सिकंदर है। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ମୁଭି ରିଭ୍ୟୁଜ୍ ଇନ୍ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଜାଣିବା ବ୍ରହ୍ମାସ୍ତ୍ର ମୁଭିର 6 ଦିନ ବା ଆଜିର କଲେକ୍ସନ୍ ବିଷୟରେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ବ୍ରହ୍ମାସ୍ତ୍ର ମୁଭିଟି ରିଲିଜ୍ ହୋଇଥିଲା 9 ସେପ୍ଟେମ୍ବର 2022ରେ। ଏହାର ବଜେଟ୍ ଥିଲା 410 କୋଟି ଟଙ୍କା। ଏହି ମୁଭିଟି ପୁରା ଦୁନିଆରେ 9000 ହଲ୍ ସ୍କ୍ରିନ୍ରେ ରିଲିଜ୍ ହୋଇଥିଲା। ସେଥିମଧ୍ୟରୁ ଭାରତରେ 5000 ହଲ୍ ସ୍କ୍ରିନ୍ରେ ରିଲିଜ୍ ହୋଇଥିଲା। ପ୍ରଥମ ଦିନର କଲେକ୍ସନ୍ ଥିଲା ସାରା ଦୁନିଆରୁ 75 କୋଟି ଟଙ୍କା। କେବଳ ଭାରତରୁ 35ରୁ 40 କୋଟି ଟଙ୍କା ଭିତରେ ଥିଲା। ଏହାର ସେକେଣ୍ଡ ଦିନର କଲେକ୍ସନ୍ ଥିଲା ୱାର୍ଲଡ ୱାଇଡ୍ 85 କୋଟି ଟଙ୍କା, ଯାହା ମଧ୍ୟରୁ କେବଳ ଭାରତରେ ସେ 40ରୁ 45 କୋଟି ଟଙ୍କା ମଧ୍ୟରେ ଇନକମ୍ କରିଥିଲା। ତୃତୀୟ ଦିନର କଲେକ୍ସନ୍ ଥିଲା ୱାର୍ଲଡ ୱାଇଡ୍ 90ରୁ 95 କୋଟି ଟଙ୍କା ଏବଂ ଏହି ମୁଭିଟି ଭାରତରୁ 45ରୁ 50 କୋଟି ଟଙ୍କା ମଧ୍ୟରେ ଇନକମ୍ କରିଥିଲା। ଚତୁର୍ଥ ଦିନଟି ସୋମବାର ହୋଇଥିବାରୁ ଏହାର କଲେକ୍ସନ୍ ଭିତରେ ଡ୍ରପ୍ ଦେଖାଯାଇଥିଲା, ଯାହାକି ସେଦିନ ଏହି ମୁଭିଟି ମାତ୍ର 28 କୋଟି ଟଙ୍କା ୱାର୍ଲଡ ୱାଇଡ୍ ବା ସାରା ଦୁନିଆରୁ ଇନକମ୍ କରିଥିଲା, ଯାହା ମଧ୍ୟରୁ ଭାରତରେ କେବଳ 22 କୋଟି ଟଙ୍କା ଇନକମ୍ କରିଥିଲା। ଏବଂ ପଞ୍ଚମ ଦିନର ଇନକମ୍ ଥିଲା ୱାର୍ଲଡ ୱାଇଡ୍ 22 କୋଟି ଟଙ୍କା, ଯାହା ମଧ୍ୟରୁ 15 କୋଟି 50 ଲକ୍ଷ ଟଙ୍କା ଭାରତରୁ ଇନକମ୍ କରିପାରିଥିଲା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଦିନ ଇନକମ୍ ବା 6 ଦିନର ଇନକମ୍ ବିଷୟରେ। ତ ଆଜି ବ୍ରହ୍ମାସ୍ତ୍ର ମୁଭିଟି ସାରା ଭାରତରୁ 12 କୋଟି 50 ଲକ୍ଷ ଟଙ୍କା ଇନକମ୍ କରିପାରିଛି ଏବଂ ସାରା ଦୁନିଆରୁ 18 କୋଟି ଟଙ୍କା ଇନକମ୍ କରିପାରିବ। ଏଥିସହିତ ବ୍ରହ୍ମାସ୍ତ୍ର ମୁଭି ସମ୍ପୂର୍ଣ୍ଣ ଇନକମ୍ କରିଥିବା ଟଙ୍କା ବିଷୟରେ ଆଜି ଜାଣିବା। ତ ଅଲ୍ ଓଭର ଇଣ୍ଡିଆରୁ 180 କୋଟିରୁ 185 କୋଟି ମଧ୍ୟରେ ଇନକମ୍ କରିପାରିଛି। ସାରା ଦୁନିଆରୁ 288 କୋଟି ଟଙ୍କାରୁ ଅଧିକ ଇନକମ୍ କରିପାରିଥିବ। ଏହି ମୁଭିଟିକୁ ହିଟ୍ ହେବାକୁ ହେଲେ ସାରା ପୃଥିବୀରୁ 450ରୁ 500 କୋଟି ଟଙ୍କା ଭିତରେ ଇନକମ୍ କରତେ ପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।